ଓଡ଼ିଶା ସୀମା ଭିତରେ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣାରେ ଇଏ ହେଉଛି ଆନ୍ଧ୍ରର ଅଙ୍ଗନବାଡ଼ି କେନ୍ଦ୍ର। ମୁଁ ଆପଣଙ୍କୁ ଦେଖାଉଛି, ଆମେ ଏଠି ପହଞ୍ଚିବା ପରେ ଏଠି ଯଦିଓ ଖୋଲା ଅଛି କିନ୍ତୁ ଆମକୁ ଦେଖି କ୍ୟାମେରା ଦେଖି ଯିଏ ଥିଲେ ଦାୟିତ୍ୱରେ ସେ ବୋଧ ହୁଏ ଲୁଚି ଯାଇଛନ୍ତି ଏବଂ ପ୍ରତିକ୍ରିୟା ଦେବା ପାଇଁକି ପଡ଼ିବ। ଏଇଥିପାଇଁ ଯେତେବେଳେ ଆମେ ପଚାରିଥିଲୁ ଏଠି ପାଖରେ ଯିଏ ଆମକୁ ଦେଖିଥିଲେ ସେମାନେ ପଳେଇଥିଲେ, କିନ୍ତୁ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି ଏଠି ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି, ଆଜି ଖୋଲା ଅଛି ଏବଂ କିଛି ପିଲା ପାଠ ପଢ଼ୁଥିବାର ମଧ୍ୟ ଆମେ ଅନୁମାନ କରୁଥିଲୁ, କିନ୍ତୁ ଯେତେବେଳେ ସେମାନେ ଶୁଣିଲେ ଯେ କ୍ୟାମେରା ଆସିଛି ତାପରେ ସେମାନେ ଏଠୁ ଚାଲିଯାଇଥିଲେ। ଆମେ ପଚାରି ବୁଝିବା, ଯେହେତୁ ଏଠି ପାଖରେ ଯେଉଁ ଘରଗୁଡ଼ିକ ଅଛି ସେଠି ଜଗନଙ୍କ ଫଟୋ ମରା ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ମରା ହୋଇଛି, ଏମାନେ ଆପାତତଃ ଆନ୍ଧ୍ରରେ ମିଶିଯାଇଛନ୍ତି, ଆନ୍ଧ୍ରରୁ ରାସନ ଆଣୁଛନ୍ତି, ଆନ୍ଧ୍ରରୁ ସବୁ ସୁବିଧା ଆଣୁଛନ୍ତି, କିନ୍ତୁ ଓଡ଼ିଶା ସୀମା ଭିତରେ ଏ ଅଛି। ଯେଉଁ ଜାଗାରେ ବିବାଦ ଥିଲା ମାଣିକପାଟଣା, ଏବେ ବି ସେ ବିବାଦ ଅଛି ଏବଂ କୁହାଯାଇପାରିବ ଯେ ବିବାଦକୁ ଦେଖିକି ଯେହେତୁ ସମାଧାନର ବାଟ ଓଡ଼ିଶା ସରକାର ବାହାରେ କରିପାରିନାହାନ୍ତି, ସେଇଥିପାଇଁ ବୋଧ ହୁଏ ଆନ୍ଧ୍ର ମନମାନି କରୁଛି ଏବଂ ଏଠି ଅଙ୍ଗନବାଡ଼ି କେନ୍ଦ୍ର କରି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଭରପୁର ପ୍ରୟାସ କରିଛି। ମୁଁ ଆପଣଙ୍କୁ ଚିତ୍ର ଦେଖାଇଲି ଅଙ୍ଗନବାଡ଼ି କେନ୍ଦ୍ରର, ଚେଷ୍ଟା କରିବା କିଛି ରିଆକ୍ସନ୍ ନେବା ପାଇଁ ଏଠି ଅଙ୍ଗନବାଡ଼ି କେନ୍ଦ୍ରରେ କିଏ ଅଛନ୍ତି ବା ଆମକୁ ରିଆକ୍ସନ୍ ଦେବେ କି ନ ଦେବେ ଆମେ ଚେଷ୍ଟା କରିବା। ଆସନ୍ତୁ ଦେଖନ୍ତୁ ଏ ଯେଉଁ ଘର ଅଛି, ମୁଁ ଆପଣଙ୍କୁ ଚେଷ୍ଟା କରିବି ରିଆକ୍ସନ୍ ନେବା ପାଇଁକି ଯେ ଏମାନେ ଓଡ଼ିଶାରେ ଅଛନ୍ତି ନା ଆନ୍ଧ୍ରରେ ଅଛନ୍ତି, ପଚାରି ବୁଝିବା। ଏଠି କାମ ହେଉଛି, ମାଉସୀ ଅଛନ୍ତି ସେପଟେ, ଏଠି ଯେଉଁ ଘର କିଛି ଅଛି ପଚାରି ବୁଝିବା ଯେ ଅଙ୍ଗନବାଡ଼ି ଚାଲୁଛି ନା ନାହିଁ। ଏଠି ମାଉସୀ କିଛି କହିବେ, ଏ ଯେଉଁ ଅଙ୍ଗନବାଡ଼ି ଅଛି ଏ ଅଙ୍ଗନବାଡ଼ି କାହାର ଅଙ୍ଗନବାଡ଼ି ଆଚ୍ଛା ଆପଣଙ୍କର ଏଠି କେତେ ପରିବାର ଅଛନ୍ତି ମାଉସୀ? ହଁ ବୁଢ଼ୀ ଲୋକ କହିପାରିବୁ ନା, ଦେଖନ୍ତୁ କହିବା ପାଇଁ ମନା କରିଦେଉଛନ୍ତି ମାଉସୀ ଯିଏ ଅଛନ୍ତି, ଆମେ କହିବୁ ନାହିଁ ଆମେ ଜାଣିବୁ ନାହିଁ, କିନ୍ତୁ ଏ ଘରରେ ମୁଁ ଆପଣ ଚିତ୍ର ଦେଖାଉଛି। ଭାଇ କିଛି କହୁନାହାନ୍ତି, ଅଳ୍ପ କିଛି ଜାଣିବା ପାଇଁ ଚାହୁଁଛୁ, ମାନେ କଣ ପ୍ରକୃତରେ କଥା ଟିକେ ଜାଣିବା ପାଇଁ ଚାହୁଁଛୁ ଯେ ଅଙ୍ଗନବାଡ଼ି ଅଛି ଦେଖନ୍ତୁ। ସେ ଭାଇନା ଯିଏ ଥିଲେ ସେ କହୁନାହାନ୍ତି, ଗାଡ଼ିରେ ଧରି ପଳେଇଲେ, କିନ୍ତୁ ଏ ଘରରେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କ ଫଟୋ ମରା ହେଇଛି, ଆପଣ ଦେଖୁଛନ୍ତି, ଚିତ୍ର ହିଁ ସବୁ କଥା କହୁଛି। ଯଦିଓ ସେ ମୁହଁ ଖୋଲୁନାହାନ୍ତି, ଏ ଘରେ ଯିଏ ରହୁଛନ୍ତି ସିଏ ମୁହଁ ଖୋଲୁନାହାନ୍ତି, କିନ୍ତୁ ଚିତ୍ର ଅନେକ କଥା ବୟାନ କରୁଛି। ମୁଁ କ୍ୟାମେରା ସହଯୋଗୀ ହେମନ୍ତକୁ କହିବି, ଯେଉଁଠି ଜଗନଙ୍କ ଫଟୋ ଲାଗିଛି ଟିକେ ପ୍ୟାନ୍ କରିକି ଆପଣଙ୍କୁ ଦେଖାଇବେ। ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ମାଣିକପାଟଣା, ଦେଖନ୍ତୁ ଇଏ ଘର ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ମାଣିକପାଟଣା, ଓଡ଼ିଆରେ ଲେଖା ଅଛି। ଇଏ ଘର ହେଉଛି ତା ପାଖରେ ଯେଉଁ ଘର, ଏ ଘର ହେଉଛି ଆନ୍ଧ୍ରର, ମାତ୍ର ଦୂରତା 2 ଫୁଟ୍ 3 ଫୁଟ୍ର ଦୂରତା। ଦେଖନ୍ତୁ 2 ଫୁଟ୍ ଦୂରରେ ଘର ଅଛି, ଇଏ ଆନ୍ଧ୍ର ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି ଏଥିରୁ। ଯେହେତୁ ସେ କେହି କିଛି କହୁନାହାନ୍ତି, ଆମେ ଚେଷ୍ଟା କରିବା, ଆଉ ଥରେ ଚେଷ୍ଟା କରିବା, ଆଉ କିଛି ଲୋକ ମଧ୍ୟ ଏଠି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ କାମ ଚାଲିଛି ଆପଣ ଦେଖୁଛନ୍ତି ଏମାନେ କ'ଣ କହୁଛନ୍ତି, ଦେଖନ୍ତୁ ଏଇଠି ରାସ୍ତାର 2 ପଟରେ ଏପଟେ ମଧ୍ୟ ଘର ଅଛି, ଏପଟେ ଯେଉଁ ଘର ଅଛି ମୁଁ ଆପଣ ଦେଖୁଛି ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ଲାଗିଛି, ଜଗନଙ୍କ ଚିତ୍ର ଲାଗିଛି। ଇଏ ଲେଖା ହେଇଛି, ସବୁଠୁ ବିଡ଼ମ୍ବନା କଥା ହେଉଛି ଏଇଠି ଏ ଚିତ୍ର ହିଁ ଅନେକ କଥା କହିବ। ମୁଁ କ୍ଲୋଜ୍ କରି ଆପଣଙ୍କୁ ଦେଖାଇବି, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି, କିନ୍ତୁ ଲେଖା ହେଇଛି ଯେ ଏଠି ବେନିଫିସିଆରୀ ନାମ ଲେଖା ହେଇଛି 1,30,000 ଟଙ୍କାର ଘର ମିଳିଛି, ଓଡ଼ିଶା ସରକାର ଦେଇଛନ୍ତି, ଗଙ୍ଗାବାଡ଼ ବ୍ଲକ ରାୟଗଡ଼ ବ୍ଲକରେ ଏ ଘର ହିତାଧିକାରୀଙ୍କୁ ମିଳିଛି, କିନ୍ତୁ ଫଟୋ ଲାଗିଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର।